ମା, ମୁଁ ଯାଉଛି। ଇଏ ନାଇଁ, ଯଦି ଦରକାର ପଡ଼ିବ ମୋତେ ଖବର ଦେବ, ମୁଁ ଆସିବି, ବସିକିରି ଭଲ ମନ୍ଦ କଥାବାର୍ତ୍ତା ହେବା। ଆଉ କ'ଣ, ମୁଁ ଆସୁଛି, ଆସୁଛି। ଓହୋ ଅପା, ଏ ଲୋକଟା ମୋ ମୁଣ୍ଡ ଖରାପ କରିଦେବ। ନା, ମୋତେ କାହିଁ ଏ ଲୋକଟା ଜମା ଭଲ ଲାଗୁନି, ଟାଉଟର ପରିକା ଲାଗୁଛି। ତମେ ତାଙ୍କ ଚାହାଣୀ ଦେଖିଲ? ସିଏ ମୋ ସ୍ୱାମୀଙ୍କୁ ଭଲ ଭାବରେ ଜାଣିନି। ଏ ସହରରେ ନାମୀ ଦାମୀ ଗୁଣ୍ଡାମାନେ ମୋ ସ୍ୱାମୀଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି, ସଲାମ ମାରନ୍ତି। ଆଉ ଏ ବୁଢ଼ା ଥରେ ଖାଲି ଦେଖିବ, ସିଏ ଆସନ୍ତୁ, ତାକୁ ଯଦି ଠିଆ ନ ଚିରି ଦେଇଛି ତାହେଲେ ତମେ ମୋତେ କହିବ। ହେନା, ତମ ସାହସକୁ ମାନିବାକୁ ପଡ଼ିବ। ତମେ ମୋ କଥାଟାକୁ କେତେ ବଢ଼ିଆରେ ମ୍ୟାନେଜ୍ କଲ। ଅପା, ତମେ ମୋତେ ତମେ ବୋଲି କହିବନି, ତମେ ମୋତେ ତୁ ବୋଲି କହିବ, କାରଣ ତୁ ବୋଲି କହିଲେ ମୋତେ ଭାରି ନିଜର ଲାଗେ। ତା ଛଡ଼ା ମୁଁ ପା ତମ ସାନ ଭଉଣୀ ଭଳି। ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି। ମୋର ତ କେବଳ ଗୋଟିଏ ଚିନ୍ତା, ତମ ମାନେ ତୋ ସ୍ୱାମୀ ଆଗରେ ମୋତେ। ଓହୋ ଅପା, ସେ କଥା ମୋ ଉପରେ ଛାଡ଼। ସିଏ କେମିତିଆ ଲୋକ ମୁଁ ଜାଣିଛି। ସିଏ ନା ବହୁତ ଭଲ। ମୋର ମନ ହୁଏ ତାଙ୍କୁ ମୋ ପାଖରୁ ଟିକେ ବି ଛାଡ଼ିବିନି। ତାଙ୍କର ସେ ଗୁଲଗୁଲିଆ ମୁହଁଟା ନା ମୋ ଆଖି ଆଗରେ ସବୁବେଳେ ନାଚିଯାଏ। ମୁଁ ଖାଲି ଏତିକି କହିବି, ମୋର ବି ସେ ବହୁତ ଭଲ। ତା ଛଡ଼ା ମୁଁ କିଛି ଜାଣିନି। ଅପା, ଏମିତି କ'ଣ କହୁଛ? ଆରେ ନାଇଁ ରେ, ଗୋଟେ ନାରୀର ସ୍ୱପ୍ନ ଥାଏ ପ୍ରଥମ ଦେଖା, ପ୍ରଥମ ମିଳନ। ସଙ୍କଟ, ଫୁଲ ସଙ୍କଟ। ରାଜଧାନୀ ଦୁରନ୍ତ ଗୋଟେ ଟ୍ରାକରେ କରୁଛନ୍ତି। ଆଉ ମଧୁସର୍ଯ୍ୟା ରାତିର ସ୍ମୃତି। ବର୍ତ୍ତମାନ ଡିଟେଲମେଣ୍ଟ ହବାର ସମ୍ଭାବନା ଅଛି। କ'ଣ କ'ଣ କରିବା? କିଛି ନାହିଁ, ଫେରାର ହେଇଯିବାର ଅଛି, ପରିସ୍ଥିତି ଅସମ୍ଭବ। ହେଲେ ସେସବୁ ସେସବୁ ମୋ ଭାଗ୍ୟରେ ନାହିଁ। କୋଉ କଥା କଥା ହଉଛନ୍ତି? ସବୁ କଥା, ସବୁ କଥା ହେଇଯାଇଛନ୍ତି। ଶୁଣୁ ଶୁଣୁ। ଅପା, ମୋତେ ଯେମିତି ଲାଗିଲା ସିଏ ଆସିଛନ୍ତି, ହେଲେ ବାହାରକୁ ଯାଇ ଦେଖିଲି କେହି ତ ନାହାନ୍ତି। ଆରେ ତୁ ଏତେ ବ୍ୟସ୍ତ କ'ଣ ହଉଛୁ ଯେ? ମୋ କଥା ଶୁଣ, ତୁ କହୁଥିଲୁ ପରା ସେ ବହୁତ ଭଲ ଲୋକ ବୋଲି, ସେ କୋଉ କାମରେ ଫସି ଯାଇଥିବେ। ତୁ ଜମା ବ୍ୟସ୍ତ ହନା, ଦେଖିବୁ ସେ ନିଶ୍ଚୟ ଆସିବେ। ସିଏ ଯଦି ନ ଆସନ୍ତି ତାହେଲେ ମୁଁ କ'ଣ କରିବି? ଆରେ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ କାନ୍ଦୁଛୁ? ତୁ ଜମା ବ୍ୟସ୍ତ ହନା, ଦେଖିବୁ ସେ ନିଶ୍ଚୟ ଆସିବେ।